ବଜାରରୁ ତ କଚୋଡ଼ି ସମସ୍ତେ କିଣିକି ଖାଉଛନ୍ତି, କିନ୍ତୁ ଘରେ ତିଆରି କରିକି ଖାଇବାର ତାର ମଜା ଅଲଗା। ତ ଆଜି ମୁଁ ଆପଣଙ୍କୁ ପୁରା ସହଜ ଉପାୟରେ କେମିତି ଆମେ ଘରେ କଚୋଡ଼ି ତିଆରି କରିକି ଆମ ପରିବାର ଲୋକଙ୍କୁ ଖୁଆଇ ପାରିବା, ମୁଁ ଆପଣଙ୍କୁ ଶିଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତି କିଚେନ୍କୁ ବହୁତ ବହୁତ ସ୍ୱାଗତ କରୁଛି। କଚୋଡ଼ି ତିଆରି କରିବା ପାଇଁ ସର୍ବପ୍ରଥମେ ଆମକୁ ଗୋଟେ ଜାଗାରେ ଆମକୁ ଗୋଟେ ମାପ ନେବାକୁ ପଡ଼ିବ, ଯେଉଁଥିରେ ମୁଁ ଗୋଟେ କପ୍ ଏଠି ମଇଦା ଦେଇଛି। ଆଉ କଚୋଡ଼ି ଟିକେ କ୍ରିପ୍ସି ହେବା ପାଇଁ ଏଥିରେ ମୁଁ 2 ଚାମଚ ସୁଜି ମିଶାଉଛି। ସାଙ୍ଗରେ ସ୍ୱାଦ ଅନୁସାରେ ଏଠି ଲୁଣ ଦେବା। ଯେମିତି ଆମେ ଅଟାକୁ ଚକଡ଼ୁଛେ ଲୁଣ ଦେଉଛେ, ତାଠୁ ଟିକେ ଅଧିକା ଲୁଣ ଏଥିରେ ଆଡ଼୍ କରିବା। ତା ସହିତ ଗୋଟେ କପ୍ ମଇଦାରେ ମୁଁ 3 ଚାମଚ ତେଲ ଏଠି ଦେଉଛି। ମଇଦାରେ ତେଲକୁ ଆମେ ଭଲ ଭାବରେ ମିଶାଇ ଦେବା। ଏଇଭଳି ଭାବରେ ହାତରେ ପୁରା ମିଶାଇ ଦେବା, ଯେମିତି ଆମେ ସିଙ୍ଗଡ଼ା ତିଆରି କଲାବେଳେ ଯେମିତି ଖାସ୍ତା କରୁଛେ ସେମିତି। ଏମିତି ହାତରେ ଆମେ ତାକୁ ମୁଠା କଲେ ଯେମିତି ମୁଠା ଖୋଲୁ ନଥିବ, ତାହେଲେ ଆମେ ଜାଣିପାରିବା ଆମର ଅଟାଟି ବା ମଇଦାଟି ଏବେ ରେଡ଼ି ହେଇଯାଇଛି। ତ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ଭଲ do ready କରିବା। ଡୋଟି ଆମର ନା ବେଶୀ ହାର୍ଡ଼ ହେବ ନା ବେଶୀ ସଫ୍ଟ ହେବ। ଯେତିକି ଆମର ଦରକାର ଆମେ ଅଳ୍ପ ଅଳ୍ପ ପାଣି ଦେବା, ଏକ କଣା ପାଣି ଦେଇଦେବାନି, ନହେଲେ ପୁରା ପତଳା ହେଇଯିବ, ତାପରେ ଆମର ଆଉ କଚୋଡ଼ିଟି ଭଲ ହେବନି। ତ ୟାକୁ ଆମେ ଗୋଟେ ଭଲ ଭାବରେ ଚକଟିକିରି ଭଲ ଡୋଟେ ରେଡ଼ି କରିନେବା। ଆପଣ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଡୋଟିକି ରେଡ଼ି କରିଛି। ଅଧଘଣ୍ଟା ପାଇଁ ଆକୁ ଆମେ ଅଧଘଣ୍ଟା ରେଷ୍ଟରେ ରଖିଦେବା। ତ ମୁଁ ଏଠି ଘୋଡ଼ଣୀ ଦେଇଦେଉଛି ଆଉ ଅଧଘଣ୍ଟା ପାଇଁ ରଖିଦେଉଛି। ଚାଲନ୍ତୁ ଆମେ ଷ୍ଟଫିଂ ରେଡ଼ି କରିବା। ତ ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ କପ୍ ଫ୍ରେଶ୍ ଗ୍ରୀନ୍ ମଟର ନେଉଛି, ସାଙ୍ଗରେ 2ଟା କଞ୍ଚା ଲଙ୍କା, ରାଗ ନିଜ ଅନୁସାରେ ନିଜ ଚଏସ୍ରେ ନେଇପାରିବେ, ଆଉ ହାଫ୍ ଇଞ୍ଚ ଅଦା, ଯାହାକୁ ଛୋଟ ଛୋଟ କାଟିକିରି ୟାକୁ ଏହାର ଗୋଟେ ପେଷ୍ଟ ରେଡ଼ି କରିବା। ପାଣି ଆମେ ବିଲକୁଲ ବି ବ୍ୟବହାର କରିବାନି ଏଥିରେ, ଆଉ ଯେମିତି ଏଥିରେ କୌଣସି ମଟର ଗୋଟା ନ ରହେ ସେଥିପ୍ରତି ଧ୍ୟାନ ଦେବା। ତ ପାଣି ନ ଦେଇକିରି ଆମେ ୟାକୁ ଫାଇନ୍ ପେଷ୍ଟ ତ କହିବିନି, ପାଣି ନଦେଲେ ଫାଇନ୍ ପେଷ୍ଟ ହେବନି, ଟିକେ ଦରଦରା ରହିବ, କିନ୍ତୁ ଚେଷ୍ଟା କରିବେ ଯେମିତି ଗୋଟା ନ ରହେ ମଟର। ତ ମଟରକୁ ଆମେ ରେଡ଼ି କରିବା। ତ ସେଥିପାଇଁ ଏଠି ମୁଁ 2 ଚାମଚ ତେଲ ନେଇଯାଉଛି। ରିଫାଇନ୍ ତେଲ ମୁଁ ଏଠି ୟୁଜ୍ କରୁଛି, ଆପଣମାନେ ବି ରିଫାଇନ୍ ୟୁଜ୍ କଲେ ଭଲ। ସାଙ୍ଗରେ ଅଧ ଚାମଚ ଜିରା ମୁଁ ଏଥିରେ ଦେଉଛି। ଜିରା ଟିକେ ମାନେ ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ମଟରକୁ ତାକୁ ଦେଇଦେବା। ତ ମଟରକୁ ଆମେ ତେଲରେ ଭଲ ଭାବରେ ଭାଜି ନେବା, କାହିଁକିନା ଆମକୁ କଚୋଡ଼ିକୁ ବି ରଖିବାକୁ ଇଚ୍ଛା ହେଲେ ଆମେ ରଖିପାରିବା ଅଧିକା କରିକିରି, 7-8 ଦିନ ପାଇଁ କଚୋଡ଼ିକୁ ଆମେ ରଖିପାରିବା। ତ ପାଣି ଯଦି ପାଣି ଅଂଶ ରହେ ତାହେଲେ ତ ନରମ ହେଇଯିବ, କଚୋଡ଼ି କ୍ରିପ୍ସି ବି ହେବନି। ତ ଆକୁ ଆମେ ଭଲ ଭାବରେ ଭାଜିବା। ତା ସାଙ୍ଗରେ ଷ୍ଟଫିଂ ପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ଆମେ ଲଙ୍କାଗୁଣ୍ଡ ଏଥିରେ ଦେବା, କାହିଁକିନା ଆମର ଗ୍ରୀନ୍ ଗ୍ରୀନ୍ ରହିଲେ ବେଶୀ ଭଲ ଲାଗିବ। ସାଙ୍ଗରେ ମୁଁ ଏଥିରେ ଗରମ ମସଲା ଦେଇଦେଉଛି। ଏଥିରେ ମୁଁ ହାଫ୍ ଚାମଚ ଆମଚୁର ପାଉଡ଼ର ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ବି ଅଛି ଆପଣ ଚାଟ୍ ମସଲା ବି ଆଡ଼୍ କରିପାରିବେ, ନାଇଁ ତ ଆମଚୁର ପାଉଡ଼ର ଆପଣ ଆଡ଼୍ କରିପାରିବେ। ତାପରେ ୟାକୁ ଭଲ ଭାବରେ ଆମେ ଭାଜି ନେବା। ଫ୍ଲେମ୍କୁ ଏଠି ସ୍ଲୋ ରଖିବେ, ନାଇଁ ତ ପୋଡ଼ିଯିବ, ଯାହା ପାଉଡ଼ର ମସଲା ଆମେ ୟୁଜ୍ କରୁଛେ ସେସବୁ ପୋଡ଼ିଯିବ। ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଝୁରଝୁରା ହେଇଗଲାଣି, ଯେମିତି ଲାଗି ଲାଗିଥିଲା ସେମିତି ବିଲକୁଲ ବି ନାହିଁ। ତ ଏଇଭଳି ଭାବରେ ଯେତେବେଳେ ଆମର ମଟର ଭଜାଟି ହେଇଯିବ, ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ଯେତେବେଳେ କରିବେ ଆପଣ ନିଜେ ବି ଜାଣିପାରିବେ ଆମର ଷ୍ଟଫିଂ କେତେବେଳେ ରେଡ଼ି ହେଇଗଲା, ସେତେବେଳେ ଆପଣଙ୍କୁ ଜଣାପଡ଼ିଯିବ। ତ ଦେଖନ୍ତୁ ମୁଁ ପ୍ଲେଟ୍ରେ ସବୁ ବାହାର କରିନେଇଛି। ୟାକୁ ଆମେ ରଖିନେବା ଥଣ୍ଡା ହେବା ପାଇଁ। ଯେପର୍ଯ୍ୟନ୍ତ ଆମର ଷ୍ଟଫିଂ ପୁରା ଥଣ୍ଡା ନ ହେଇଯାଇଛି ସେପର୍ଯ୍ୟନ୍ତ ଆମେ ବିଲକୁଲ ବି ୟୁଜ୍ କରିବାନି। ତ ଆସନ୍ତୁ, ୟା ଭିତରେ ଆମେ ଦେଖିନେବା ଆମର ଡୋଟିକୁ। ଏବେ ତ ଅଧଘଣ୍ଟା ହେଇଗଲାଣି, ତ ଡୋଟି ବି ଆମର ସଫ୍ଟ ହେଇଯାଇଛି। ତ ତାକୁ ଆଉ ଟିକିଏ ଭଲ ଭାବରେ ଆମେ ଚକଟି ଦେବା। ଆମେ ଡୋଟିକୁ ଯେତେ ଭଲ ଭାବରେ ଚକଟିବା, ଆମର କଚୋଡ଼ିଟି ସେତେ ଭଲ ହେବ ଆଉ କ୍ରିସ୍ପି ବି ହେବ। ତ ଏମିତି ଆମେ ଯେମିତି ଅଟା ରୁଟି କଲାବେଳେ ଯେଡ଼ିକି ଯେଡ଼ିକି ସାଇଜ୍ର ପେଡ଼ା ତିଆରି କରୁଛେ, ସେଇଭଳି ଭାବରେ ଆମେ ଛୋଟ ଛୋଟ କରିକିରି ପେଡ଼ା ରେଡ଼ି କରିବା। ତ ହାତରେ ଏମିତି ନେଇକିରି ଆମେ ପୁରା ରୁଟି କଲା ଭଳିଆ ହାତରେ ଏମିତି ତାକୁ ଗୋଲ କରିଦେବା ସମାନ କରିକି, ଆଉ ଟିପ ଦ୍ୱାରା ଆମେ ଦାବି ଦାବିକିଆ ସାଇଡ଼୍ ଗୁଡ଼ିକୁ, ଯେମିତି ଆମର ମଣ୍ଡା ପିଠାର ଖୋଳ ରେଡ଼ି କରୁଛେ, ସେଇଭଳି ଭାବରେ ଆମେ ୟାକୁ ରେଡ଼ି କରିବା। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଲାଣି, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ। ଇଏ ଦେଖନ୍ତୁ, ଆମର ଷ୍ଟଫିଂଟି ପୁରା ଥଣ୍ଡା ହେଇଯାଇଛି ଆଉ ଡୋଟିକୁ ମୁଁ ହାତରେ ଦାବି ଦାବିକିଆ ପୁରା ମଣ୍ଡା ପିଠା ଖୋଳ ଭଳିଆ ରେଡ଼ି କରିଦେଇଛି। ତ ୟା ଭିତରେ ଆମେ ଭର୍ତ୍ତି କରିକିରି ଯେତିକି ଆମର ଷ୍ଟଫିଂ ଯାଇପାରିବ ଆମେ ଦେବା। ବିଲକୁଲ କମ୍ ଷ୍ଟଫିଂ ଦେବେନି, ଭଲକି ଷ୍ଟଫିଂ ଦେଲେ କଚଡ଼ିର ଚାରିଆଡ଼େ ରହିବ। ଆଉ ଏଇଭଳି ଭାବରେ ଆମେ ତାକୁ ବନ୍ଦ କରିବା। ଚାରିପଟରୁ ବନ୍ଦ କରିକି ଏମିତି ବୁଲେଇ ଦେବା। ଯାହା ଉପରେ ବଳିବ ତାକୁ ବାହାର କରିକିରି ଅନ୍ୟ ଡୋରେ ଆପଣ ଦେଇପାରିବେ, ନାଇଁ ତ ତାହାରି ଦେହରେ ସମାନ ବି କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ ଆପଣ ସେମିତି କରିବେ। ହାତରେ ଦାବି ଦାବି ଆମେ ତାକୁ ଟିକେ ଫ୍ଲାଟ୍ କରିନେବା। ଯଦି ହାତରେ ଦାବିବାରେ ଅସୁବିଧା ହେଉଛି, ତାହେଲେ ଆପଣ ବେଲେଣା କାଠିରେ ହାଲକେଇକିରି ଟିକେ ପ୍ରେସ୍ କରିଦେଲେ ଆରାମସେ ଆମର ଡୋଟି ରେଡ଼ି ହେଇଯିବ। ଏଇଭଳି ଭାବରେ ମୁଁ ଅନ୍ୟ କଚଡ଼ି ଗୁଡ଼ିକ ବି ରେଡ଼ି କରିନେଉଛି। ତ ଏଇଭଳି ଭାବରେ ଆମେ ସବୁଗୁଡ଼ିକ ବନେଇ ଦେଖନ୍ତୁ, ମୁଁ ସବୁ କଚଡ଼ି ଗୁଡ଼ିକ ରେଡ଼ି କରିଦେଇଛି। ତ ଚାଲନ୍ତୁ ଆମେ ଗ୍ୟାସ୍ ପାଖକୁ ଯିବା। ତ ମୁଁ ପ୍ରଥମରୁ ତେଲ ବସେଇ ଦେଇଛି। ତେଲ ଆମର ଏକଦମ ସେ ଜୋରେ ଗରମ ହେବା ବିଲକୁଲ ଆବଶ୍ୟକ ନୁହେଁ। ତେଲ ଆମର ହାଲକା ଗରମ ହେବା, ଆଉ ଯେଉଁ ଭଳି ଆମର ସିଙ୍ଗଡ଼ା ହେରିକା ଛାଣିଲା ବେଳେ ତେଲକୁ ଆମେ ଯେମିତି ହାଲକା ଗରମ କରୁଛେ, ସେଇଭଳି ଭାବରେ ଗରମ କରିବା। ଆପଣ ଦେଖନ୍ତୁ, ଟିକେ ଟିକେ ବବଲ୍ସ ଆସୁଛି। ବିଲକୁଲ ଯେମିତି ଆମେ ପକେଇ ଦେଲେ ଜୋର ପୁରା ବବଲ୍ସ ଆସେ, ସେମିତି ହେଉନି। ତ ତେଲକୁ ଆମେ ହାଲକା ଗରମ କରିବା ଏଠି। ଆଉ ଫ୍ଲେମ୍କୁ ସ୍ଲୋ କରିକିରି ଆମେ ୟାକୁ କରିବା। ଆଉ ଯେତିକି କଚଡ଼ି ଏଥିରେ ଜାଗା ହେବ, ଆପଣ ସେଇ ଅନୁସାରେ ୟାକୁ ପକାଇବେ। ଆଉ ସାଙ୍ଗେ ସାଙ୍ଗେ ବିଲକୁଲ ବି ୟାକୁ ନେଉଟା ନେଉଟି କରିବେନି। ଏମିତି ତାକୁ ପକେଇକି ରଖିବେ। ତଳ ପଟୁ ଟିକେ ହାଲକା କଲର୍, ବ୍ରାଉନ୍ କଲର୍ ହେଲେ ଆମକୁ ଜଣା ପଡ଼ିଯିବ, ଆମେ ତାକୁ ନେଉଟେଇ ନେବା। ନାଇଁ, ପକେଇକିରି ସାଙ୍ଗେ ସାଙ୍ଗେ ନେଉଟେଇ ଦେଲେ ଭାଙ୍ଗିଯିବ ୟା ଫିର୍ କଣା ହେଇଯିବ, କଚଡ଼ିଟି ବିଲକୁଲ ବି ଭଲ ହେବନି। କଚଡ଼ିଟି ଆମର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଦୁଇ ସାଇଡ଼୍କୁ ଫ୍ଲେମ୍କୁ ସ୍ଲୋ କରିକିରି ଛାଣିବା। ଆମ କଚଡ଼ି ପୁରା ସୁନେରି କଲର୍ ଆସିଗଲାଣି। ଆପଣ ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଗଲାଣି। ତାପରେ ଏସବୁକୁ ପ୍ଲେଟ୍କୁ ବାହାର କରିଦେବା। ତ ଏବେ କଚଡ଼ି ଦୁଇ ସାଇଡ଼୍ରୁ କଲର୍ ଆସିଯାଇଛି ଆଉ ଭଲ ଭାବରେ ହେଇ ବି ଯାଇଛି। ଜାଲଚଟୁରେ ତାକୁ ଉଠେଇକି ନେଇ ଆସିବା ଆଉ ଟିସ୍ୟୁ ପେପରରେ ଛାଣିକି ରଖିବା, ତାକି ତା'ର ଏକ୍ସେସ୍ ଅଏଲ୍ ଗୁଡ଼ିକ ସବୁ ଟିସ୍ୟୁ ପେପରରେ ରହିଯିବ। ତ ଆପଣମାନେ ବି ଏଇଭଳି ଭାବରେ କଚଡ଼ି ଘରେ ନିଶ୍ଚିନ୍ତ ରେଡ଼ି କରନ୍ତୁ। ତ ଆପଣମାନଙ୍କୁ ଯଦି ମୋର ଆଜିର ଏ ରେସିପିଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ବହୁତ ଶୀଘ୍ର ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।